ତୋର କଞ୍ଚା ହଳଦୀରୁ ରିବନ ଫିତା, ଏ ରଙ୍ଗବତୀରୁ ବୟସ ତ କସ୍ମସ୍, ବାହାଘରର ବରଯାତ୍ରୀ ହେଉ କିମ୍ବା ମେଲୋଡି, ସବୁଠି ଶୁଭେ ଏହି ହିଟ୍ ଗୀତ। ଯାହାକୁ ଗାଇଥିଲେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ଗାୟକ ଅଭିଜିତ ମଜୁମଦାର। ହେଲେ ସେ ଆଉ ନାହାନ୍ତି, ଲିଭର ସିରୋସିସ୍ରେ ପ୍ରାଣ ହରାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ କୋଟି କୋଟି ପ୍ରଶଂସକଙ୍କ ଠାରୁ ସେ ବିଦାୟ ନେଇଛନ୍ତି। ଅନେକ ଆଲବମ୍ ଏବଂ ଫିଲ୍ମରେ ତାଙ୍କ ଗୀତ ପୁରା ଫେମସ୍ ଏବଂ ହିଟ୍। ସେ ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କରିଥିଲେ। 1991ରେ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ତାଙ୍କ ପାଦ ପଡ଼ିଥିଲା। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଗୀତ ଥିଲା ସମ୍ବଲପୁରୀ ଆଲବମ୍ ଦକ୍ସି କଲା। 2000 ମସିହାରେ କାଶିଆ କପିଳ ଫିଲ୍ମରେ ହୋଇଥିଲା ଦାଦାଙ୍କର ଓଲିଉଡ୍ ଡେବ୍ୟୁ। ଏହାପରେ ପଛକୁ ଚାହିଁ ନଥିଲେ ସେ। ନିଜ କ୍ୟାରିୟରରେ ସେ ନିର୍ମାଣ କରିଛନ୍ତି 700ରୁ ଅଧିକ ଗୀତ। 500ରୁ ଅଧିକ ଗୀତ ହିଟ୍ ମଧ୍ୟ ହୋଇଛି। ପିଲାଠୁ ବୁଢ଼ା, ଛାତ୍ରଙ୍କଠୁ ଯୁବକ ଯୁବତୀ ସମସ୍ତଙ୍କୁ ମତୁଆଲା କରୁଥିଲେ ଦାଦା। ତୋର କଞ୍ଚା ହଳଦୀ, ତୋ ରିବନ ଫିତା, ତୋର ହୃଦୟ କିଛି କହିଲା, ଏ ରଙ୍ଗବତୀ, ଯେଉଁ ଝିଅର ଅଣ୍ଟା, ବୟସ ତ କସ୍ମସ୍, ନାଲି ଆମ୍ବ ଭଳି ଅନେକ ହିଟ୍ ଗୀତ ସେ ଶ୍ରୋତାଙ୍କୁ ଦେଇଛନ୍ତି, ଯାହାର ଧୁନରେ ଝୁମିଛନ୍ତି ଫ୍ୟାନ୍ସ। ଫିଲ୍ମ ଏବଂ ଆଲବମ୍ ବ୍ୟତୀତ ସେ ଦୂରଦର୍ଶନରେ ବି କାମ କରିଛନ୍ତି। ଅନେକ ଶୋର ହୋଷ୍ଟ ମଧ୍ୟ ସେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।